ଜଣେ ମହିଳାଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସରେ ଟଙ୍କା ଆଳ ଦେଖାଇ ଜଣେ ବ୍ୟକ୍ତି 10,000 ଟଙ୍କା ଲୁଟି ନେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମରେ। ଗତ ଫେବୃଆରୀ 3 ତାରିଖ ଦିନ କେହି ଜଣେ ବ୍ୟକ୍ତି ଓଡ଼ିଶା ଗ୍ରାମକୁ ଯାଇଥିଲା। ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଅଛି କି ନାହିଁ କହି ଲୋକଙ୍କ ଆଧାର କାର୍ଡ଼ ମାଗିବା ସହ ଫିଙ୍ଗର ପ୍ରିଣ୍ଟ ନେଇ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଆଉ ଏହି ଠକାମିର ଶିକାର ହୋଇଛନ୍ତି ଓଡ଼ିଶା ମୁଣ୍ଡା ସାହିର ସୁମିତ୍ରା ମୁଣ୍ଡା। ଇନ୍ଦିରାବାସ ଘର ବୋଲି ଜଣେ ଲୋକ ଆସିଥିଲା ଆଉ ସିଏ ଇନକ୍ୱାରି କରିବ ବୋଲି ଠକି ନେଲା। କ'ଣ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ମାଗିଲା? ଆଧାର କାର୍ଡ଼ ମାଗିଲା, ଏଠୁ ଫଟୋ ଉଠେଇଲା ମୋବାଇଲରେ, ଫଟୋ ଉଠେଇକରି କହିଲା ଫିଙ୍ଗର ପ୍ରିଣ୍ଟ ଦେଲା, ସେ ନା ମୁଁ ଇନକ୍ୱାରି କରି ଦେଖିବି, ସେମିତି ମୋତେ ଟକି ନେଇଗଲା। ସୁମିତ୍ରାଙ୍କ ସ୍ୱାମୀ ପ୍ରତ୍ୟେକ ଦିନ ମୂଲ ଲାଗିବାକୁ ବାହାରି ଯାଆନ୍ତି, ସେଦିନ ମଧ୍ୟ ଠିକ୍ ସେୟା ହୋଇଥିଲା। ସେହି ମୌକା ଦେଖି କଙ୍କଡ଼ାହାଡ଼ ବ୍ଲକ ଅଧିକାରୀ ପରିଚୟ ଦେଇ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ଆସିଛି କି ନାହିଁ ପଚାରିଥିଲେ। ପରେ ସୁମିତ୍ରାଙ୍କ ଫିଙ୍ଗର ପ୍ରିଣ୍ଟ ନେଇ ତାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଚଳୁ କରୁନେଇଥିବା ସୁମିତ୍ରା ଅଭିଯୋଗ କରିଛନ୍ତି। ଘଟଣା କ'ଣ ନା, ସେଦିନ ମୁଁ କାମ କରି ପଳାଇଥିଲି, ମୋ ସ୍ତ୍ରୀକୁ ଜଣେ ବ୍ଲକରୁ ଆସିଛି ବୋଲି ଘର ଇନକ୍ୱାରି କରି ବୋଲି ସେ ଆସିଥିଲେ ବାଇକ୍ରେ, ଯେ ମାସ୍କ ଲଗାଇଥିଲେ ଆଉ ହେଲମେଟ୍ ଲଗାଇଥିଲେ। ହେଲମେଟ୍ ଲଗାଇଲା ପରେ ମୋ ସ୍ତ୍ରୀକୁ କହିଲା କ'ଣ ନା, ନା ମୁଁ ବ୍ଲକରୁ ଆସିଛି, ଘର ଇନକ୍ୱାରି କରିବି, ଆଉ ତୁମ ଆଧାର କାର୍ଡ଼ଟା ଦିଅ ଆଉ ଫିଙ୍ଗର ପ୍ରିଣ୍ଟଟା ଦିଅ, ତାପରେ ଇନକ୍ୱାରି ହେବ। ଏଇଆ କହିକି ମୋ ସ୍ତ୍ରୀଠୁ ଠକିକି ନେଇଗଲା। ସେଦିନ ଡେଟ୍ ପଡ଼ିଛି 3 ତାରିଖ ଶୁକ୍ରବାର ଦିନ। କେତେ ଟଙ୍କା ଆପଣଙ୍କର? 10,000। ଏଇ ଯେଉଁ କହୁଛନ୍ତି ଫ୍ରଡ଼ ବୋଲି, ଏ ଗତ 3 ତାରିଖ ଦିନ ଜଣେ ବ୍ୟକ୍ତି ବାଇକ୍ରେ ଆସି ମୋ ଘରକୁ ଯାଇଥିଲେ, ମୁଁ ନଥିବା ସମୟରେ ମୋ ସ୍ତ୍ରୀକି ବି ପଚାରିଲେ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଆସିକି, ସେ କହିଲେ ନାହିଁ ଆସିନି, ଏତିକି କହି ଆସିଲେ। ଏହାପରେ ଆସିକି ଆମ ମୁଣ୍ଡା ସାହିରେ ଚିନ୍ତାମଣି ମୁଣ୍ଡା ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଘରକୁ ଯାଇଥିଲେ ଆଉ ତାଙ୍କ ଘରୁ ଆଧାର କାର୍ଡ଼ ମାଗିଛନ୍ତି, ସେ ସ୍ତ୍ରୀ ଲୋକର ଫିଙ୍ଗର ପ୍ରିଣ୍ଟ ମାଗିଛନ୍ତି। ସେ ସ୍ତ୍ରୀ ଲୋକ ପଚାରିଛି ଯେ କାହିଁକି ମୋ ଫିଙ୍ଗର ନେଉଛନ୍ତି, ଆଧାର ନେଉଛନ୍ତି, ଯେ ସେ ବ୍ୟକ୍ତି ଜଣଙ୍କ ସେତେବେଳେ କହିଛନ୍ତି ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଆସିଛି ନା ନାହିଁ ଆମେ ଚେକ୍ କରୁଛୁ। ଏହା କହି ସେ ବ୍ୟକ୍ତି ଜଣଙ୍କ ତାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଲୁଟି ନେଇଛନ୍ତି। ସୁମିତ୍ରାଙ୍କ ୟୁକୋ ବ୍ୟାଙ୍କ ଆକାଉଣ୍ଟରେ 45,000 ଟଙ୍କା ଥିଲା, କିନ୍ତୁ ତାଙ୍କ ଜିରୋ ଆକାଉଣ୍ଟ ହୋଇଥିବାରୁ କେବଳ 10,000 ଟଙ୍କା ହିଁ ଉଠାଇବାରେ ସଫଳ ହୋଇଥିଲା ସେ ଠକ ଜଣକ। ଆଉ ଏବେ ସୁମିତ୍ରା ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।